ଲତା ଆଶା ରାଣୀ ଅନିତା ଦଳେଇ ଭଳି ନାରୀମାନଙ୍କ ଶୋଚନୀୟ ମୃତ୍ୟୁ ପାଇଁ ଆପଣମାନେ ହିଁ ଦାୟୀ। ଅନିତା ଦଳେଇ ବିଳାସିନୀ ମହାପାତ୍ର ଯେତେ ସବୁ ନାରୀ ଦୁଷ୍କର୍ମର ଶିକାର ହେଇଛନ୍ତି ସେଥିପାଇଁ ଦାୟୀ ହେଉଛି ଆପଣମାନଙ୍କ। ভাষণ মঞ্চ নুহ সে তো ভাষণ শুনি সারা পরে উপস্থিত দর্শক করতালি দেই তাতে উচ্ছ্বসিত সম্বোধনা জ্ঞাপন করে। এইটা হচ্ছে ত্রিশঙ্কু পাঠ যোশীর মহিলা গান্ধী বুড়ার গোটে গোটে মাଙ୍କড় সবু দেখিবে সবু শুনিবে এই অন্যান্য একদম চুপ রহিবে। সেটা চুপ রହୁଥିବା ଏ ନିରୀହ ମଣିଷକୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଆଉ ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। You are under arrest! যা সরা ইন্সপেক্টর ମୋ ଜୀବନରେ ପ୍ରଥମ ଥର ପାଇଁ ତୋ ଭଳି ଗୋଟେ ଦକ୍ଷ ଟାଲେଣ୍ଟେଡ୍ ପୋଲିସ ଅଫିସର ମୁଁ ଦେଖେ। ହେଲେ ଗୋଟେ କଥା ମୁଁ ବୁଝିପାରୁନି ନୂଆ ହେଇ ତୁ ଆସି ମୋ ଏରିଆରେ ଜଏନ୍ କରିଛୁ ତ ତ୍ରିଶଙ୍କୁ ପାଠ ଯୋଶୀକୁ ତୁ ଭଲ ଭାବରେ ଜାଣିନୁ।